नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानकर प्रश्न, आपमानकर समस्या उपरे हमर कार्यक्रम भाग्य भविष्यत। आपमानकर जत प्रश्न रहुची, समस्या रहुची, तले स्क्रीन रे फ्लैश होतवा नंबर रे आपन हमको कॉल करंतु। कॉल करिया बेले आपण आपंकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आपने जानते प्रत्येक दिन आम किसी विषय पर आलोचना करतमान समय रे शिक्षा वृत्ति चाकरी उपर आलोचना करियर पर आलोचना कर एजुकेशन केमती रलोचना करतमान समय कंपिटेटिव एग्जाम आपड़ा ट्राए कर कौन कौन विशेष जो को चेक करवा दरकार हरस्कोप आम चेक करोप देखुं आपस्कोप्रे जदि मेडिकल आप ट्राए करएस ट्राए करट एग्जाम लिखा चाहते हरस्कोप्रे जोग अच्छे कि ना देखुं। गत काली आलोचना करते हरस्कोप्रे जब विपरीत राज्यक रोचिक हर्ष विपरीत राज्यक रोचे आपंकर सरल विपरीत राज्य रोचे विमल विपरीत राज्य रोचे विपरीत परिस्थिति रे बहुत अधिका स्ट्रगल करके आपनो सक्सेस पाई परबे कहीं ना बहुत समय देखा जाए कि ना कि फैमिली रे फाइनेंशियल कंडीशन जगो पढ़ापढ़ी रे कि ना कि कॉम्प्लिकेटेड आसे कि ना कि स्ट्रगल करते किंतु आपन जदि लग्न बहुत स्ट्रांग अच्छे आपंकर मून जदि बहुत स्ट्रांग अच्छे तेल आपंकर कंसंट्रेशन लेवल आपंकर फोकस आपंकर परिश्रम डेडिकेशन बहुत पॉजिटिव रहिबो। आपनो परिश्रम करिबे, परिश्रम कला परे सक्सेस मध्य मिली परिबो आपनको। ए सब जिनस को आलोचना करछंती जेते बळे आपनो एमबीबीएस को क्रैक करछंती, एमबीबीएस पई आपनो पढुछंती, आपनो विशेष कर देखंतु केकना एमबीबीएस रा कोर्स को विशेष करी 5 वर्ष रु 6 वर्ष पर्यंत आपनको कोर्स रहिताए। कोर्स रे आपनको बहुत बल करिया पई देखंतु से पीरियड जति बहुत समय बल समय रहउची तले आपन जा भी अचीव करिबे, जा भी एजुकेशन करिबे बहुत पॉजिटिव रहइबो। जदि नेगेटिव पीरियड रहउची तले किछ ना किछ कंसंट्रेशन लेक हबो, पढा फोकस करें ना जिते बड़े आप एमबीबीएस सारे देखते और आपको स्पेशलाइजेशन नापी आप कन्फ्यूज होती बहुत समय कहीं स्पेशलाइजेशन कौन आप बाछबे से हिसाब से हरस्कोप देखते चेक करते हरस्कोप जब बहुत भले जो रोचे तेल आप स्पेशलाइजेशन चूज करूँ बहुत भल र जमती हरस्कोप देखा आपको जमीक एम डी कि एम एस को करा चाहते आपको डॉक्टर इन मेडिसिन जावाक चाहते कि सर्जरी इन मेडिसिन सर्जरी मास्टर डिग्री करा चाहते सर्जरी में एम एस कि एम डी जी आप चाहते एम डी हरस्कोप सूर्य बृहस्पति चंद्र जब बहुत भल अच्छी तरह इनफ्लुएंस रही एम डी करने कि एम एस जदि चाहते देखते विशेषकर मंगल शनि राहु जब इनफ्लुएंस कर लग्न को लग्नाधिपति सहित कनेक्ट रोचे मंगल शनि किंबा राहु सिक्स हाउस इनफ्लुएंस रखुच्छे सिक्स हाउस लॉर्ड बहुत स्ट्रंगली पोजिशन रोच लग्न सहित कनेक्शन रखुच्छे मून जदि बहुत स्ट्रंग रोचे मेष राशि विचाराशि किंबा मकर राशि कुंभ राशि रोचे बहुत स्ट्रंग रे आप सर्जरी को जीवाई सर्जरी मास्टर डिग्री करने बहुत भले इनफ्लुएंस र किंतु जहाँ भी आप एजुकेशन करेंगे देखते हरस्कोप जब विशेषकर पापग्रह प्रभाव रोचे आपन को लग्न सिक्स हाउस एट हाउस ट्वेल्थ हाउस पर विशेषकर सर्जरी को जातु बहुत भल पजिट रही आप जतक शुभग्रह प्रभाव रोचे लग्न फिफ्थ हाउस सिक्स हाउस एट हाउस ट्वेल्थ हाउस पर बहुत भल रहा मेडिसीन फिल्ड को जातु पजिट र कहीं मेडिसीन काराग्रह हर्स काराग्रह बृहस्पति चंद्र जब बहुत स्ट्रंग अच्छे आप हरस्कोप विशेषकर मेडिसीन फिल्ड को जब जाऊँगी आप कैरियर कर मास्टर डिग्री करजिट रहा भी डिसीजन ने लाइफ आपको प्रोफेशनल कैरियर पजिट रणे कलर जोड़ सहित कथ हेलो जय जगन्नाथ कहतु क्या विषय जानवे कहतु पुओ जन्म तारीख 26 में 26 में दिन स्थान ठीक अच्छे आप देखा लग्न कन्या लग्न लग्नाधिपति बुध आप राहु सहित कंजक्शन कर जिते भी आप टेसन नौकर देख चाहिए टेसन नि कितु बहुत समय आपड़ जहाँ भी टेसन नौकरी नेगेटिव होबार संभावना रोचे कहीं आप जातक जीतु बुध राहु सहित कंजक्शन अच्छी अधिका सुपर कन्फिडेन्स आसी जाए किसी ना कि कन्फिडेन्स हाई हाइने जो कि ना कि नेगेटिव डिसीजन नहीं जी फाइनेंशियल लॉस होबार संभावना रोक जेहेतु मैरेज पर पचार सेवेन्थ हाउस को फोकस करवा सेवेन्थ हाउस लॉर्ड बृहस्पति फिफ्थ हाउस पोजिशन नौकरी नीच अवस्था मैरेज में कि ना कि विलंब रोचे किंतु मैरिज लाइफ बहुत भल रहा कहीं सेवेन्थ हाउस शुक्र
ସ୍ପାଉସ୍ର କାରାଗ୍ରହ ଆପଣଙ୍କୁ ମ୍ୟାରେଜ୍ର କାରାଗ୍ରହ ଯେତେବେଳେ ସେଭେନ୍ଥ ହାଉସ୍ର ପୋଜିସନ୍ ନେଉଛି ଉଚ୍ଚ ଅବସ୍ଥାରେ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବେ। ଯେହେତୁ ସ୍ତ୍ରୀ କାରାଗ୍ରହ ଶୁକ୍ର ଆପଣଙ୍କ ସେଭେନ୍ଥ ହାଉସ୍ରେ ପୂର୍ଣ୍ଣ ଆପଣଙ୍କୁ ରହୁଛି ଉଚ୍ଚ ଅବସ୍ଥାରେ ବହୁତ ଭଲ ମେଚିଓର ଆପଣଙ୍କୁ ରହିବ ମ୍ୟାରେଜ୍ ଲାଇଫ୍। ଆପଣଙ୍କୁ ମ୍ୟାରେଜ୍ର ସମୟ ରହୁଛି ଆପଣଙ୍କୁ 2021 ଅଗଷ୍ଟ ପରେ ପରେ 30 ଅଗଷ୍ଟ 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଯାହା ବି ପ୍ରୋସେସ୍ କରୁଛନ୍ତି ବର୍ତ୍ତମାନ ଜାରି ରଖନ୍ତୁ, ବହୁତ ଭଲ ଜାଗାରେ ମ୍ୟାରେଜ୍ ହେବ। ଘରଠୁ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ସ୍ୱଭାବର ମିଳିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର କରନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଯେହେତୁ ଆପଣଙ୍କ କିଛି ନେଗେଟିଭ୍ ରହୁଛି ଆପଣଙ୍କ ମ୍ୟାରେଜ୍ର ମ୍ୟାରେଜ୍ ଆପଣଙ୍କ ମ୍ୟାରେଜ୍ ହାଉସ୍ ଉପରେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ଆପଣ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଏବଂ ରାହୁଙ୍କ ବିଶେଷ ଉପଚାର ପୂଜା, ମଙ୍ଗଳଙ୍କ ବିଶେଷ ଉପଚାର ପୂଜା, ଶନିଙ୍କ ବିଶେଷ ଉପଚାର ପୂଜା କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲେ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। 28/6/1993 28/6/1993 ସମୟ କୁହନ୍ତୁ। ଦିନ 3:05 ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପୁଅର ମଙ୍ଗଳ କେମିତିଆ ସ୍ଥିତିରେ ଅଛନ୍ତି, ବୈବାହିକ ଜୀବନ ପାଇଁ ଅସୁବିଧା ଅଛି କି ଟିକେ ଜଣେଇବେ, ଆଉ କେତେ ଷ୍ଟ୍ରଙ୍ଗ ଅଛନ୍ତି ମଙ୍ଗଳ ଟିକେ ଜଣେଇବେ। ଆଜ୍ଞା, ନା ନା ପ୍ରତ୍ୟେକ ଡିଜାୟର ଫୁଲଫିଲ୍ ହବ, ଅଧିକ ଆମ୍ବିସନ୍ ନେଉଛି ଲାଇଫ୍ରେ କିଛି ନା କିଛି କରିବା ପାଇଁ, କିଛି ନା କିଛି ପୋଜିସନ୍କୁ ଆଟେଣ୍ଡ କରିବା ପାଇଁ। ଯେହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ 11th ହାଉସ୍ର ପୋଜିସନ୍ ନେଉଛି, ଶନି ସହିତ ପୂର୍ଣ୍ଣ ଦୃଷ୍ଟିରେ ରହୁଛି। ଶନି ମଙ୍ଗଳ ପୂର୍ଣ୍ଣ ଦୃଷ୍ଟି ଯେହେତୁ ରହୁଛି, ଶନି ଆପଣଙ୍କ ଜାତକରେ 5th, 6th ହାଉସ୍ ଏବଂ 4th ହାଉସ୍ର ଲର୍ଡ଼ ଶନି ମଙ୍ଗଳର ପୂର୍ଣ୍ଣ ଦୃଷ୍ଟିରେ ରହୁଛି। ସେଥିପାଇଁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଚାନ୍ସ ଅଧିକ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। 4 ଅକ୍ଟୋବର 2021 ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି। ବୃହସ୍ପତିରେ ଶୁକ୍ର ଚାଲିବ, ଯେହେତୁ ବୃହସ୍ପତି ଆପଣଙ୍କ ଜାତକରେ 3rd ହାଉସ୍ର ଲର୍ଡ଼ 6th ହାଉସ୍ର ଲର୍ଡ଼ 12th ହାଉସ୍ରେ ପୋଜିସନ୍ ରଖୁଛି, ଷ୍ଟ୍ରଙ୍ଗ ଅଛି। ଆପଣଙ୍କର 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି ବୃହସ୍ପତିର, ଯେହେତୁ ପଜିଟିଭ୍ ଅଛି। ଶୁକ୍ର ମଧ୍ୟ 7th ହାଉସ୍ରେ ପୋଜିସନ୍ ନେଉଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବେ। ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 11th ହାଉସ୍ରେ ଅଛି, ଶନିର ପୂର୍ଣ୍ଣ ଦୃଷ୍ଟି ଅଛି, ସେଥିପାଇଁ ମ୍ୟାରେଜ୍ରେ କିଛି ନା କିଛି ନେଗେଟିଭ୍ ରହୁଛି, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଗୋଟେ ଆପଣ ପୂଜା କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ, ସପ୍ତସତୀ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଶନିଙ୍କ ବିଶେଷ ଉପଚାର ପୂଜା ଏବଂ ମଙ୍ଗଳଙ୍କ ବିଶେଷ ଉପଚାର ପୂଜା କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ମିଳିବେ ଆପଣଙ୍କୁ। ଆଉ ଜଣେ କଲେ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କଟକରୁ କହୁଥିଲି, ଝିଅ ବିଷୟରେ କୁହନ୍ତୁ। ଜନ୍ମ ତାରିଖ 7/12/2004 7/12/2004 ମସିହା 3:45 ଜନ୍ମସ୍ଥାନ କୁହନ୍ତୁ। କଟକ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ମେଟ୍ରିକ କେତେ ପାସ୍ କରିଛି, କ'ଣ କେମିତି ପଢ଼ିବ, କୋଉ ବିଭାଗରେ କେମିତି ତାର ଭାଗ୍ୟ ଭବିଷ୍ୟତ, କ'ଣ ପଢ଼ିବାକୁ ଇଚ୍ଛା ରଖୁଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେତିକି ବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ର ପୋଜିସନ୍ ରହୁଛି, ମଙ୍ଗଳ କେତୁ ସହିତ କଞ୍ଜକ୍ସନ୍ କରୁଛି, ପଜିଟିଭ୍ କଞ୍ଜକ୍ସନ୍। ବିଶେଷ କରି ସାଇନ୍ସ ପଢ଼ିବା ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି, ଯେହେତୁ ବର୍ତ୍ତମାନ ସମୟ ରାହୁରି ଶନି ରହୁଛି, ନେଗେଟିଭ୍ ସମୟ ରହୁଛି। ବର୍ତ୍ତମାନ ସମୟରେ କିଛି ନା କିଛି ପ୍ରୋଜେକ୍ସନ୍ ମାନସିକ ଅସ୍ଥିରତା ଲାଗିକି ରହୁଛି ପିଲାକୁ। ଆଗକୁ ବହୁତ ଭଲ ସମୟ ଆସୁଛି ଏଜୁକେସନ୍ ପାଇଁ। 2022 ଜାନୁଆରୀ ପରେ ପରେ 1 ଜାନୁଆରୀ 2022 ପରେ ପରେ ଏଜୁକେସନ୍ ପାଇଁ ବହୁତ ଭଲ ସମୟ ରହୁଛି। ଯାହା ବି ଆପଣ ପଢ଼ିବାକୁ ଚାହୁଁଛନ୍ତି, ସାଇନ୍ସକୁ ଯିବାକୁ ଚାହୁଁଛନ୍ତି, ଯାଇପାରିବେ, କାହିଁକିନା ବହୁତ ଭଲ ଯୋଗ ରହୁଛି। ମଙ୍ଗଳ ଶୁକ୍ର କେତୁର କଞ୍ଜକ୍ସନ୍ ନେଉଛି, ବିଶେଷ କରି ସାଇନ୍ସ ପାଇଁ ପଢ଼ିବା ପାଇଁ ଅଧିକ ଇନ୍ଫ୍ଲୁଏନ୍ସ ରହୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଫ୍ୟୁଚର୍ରେ ଆପଣଙ୍କ ଏଜୁକେସନ୍ରେ ପ୍ରପର୍ ହାଇଟ୍ ପାଇବା ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ।
आपंकर मेमोरी आपंकर फ्यूचर पर एजुकेशन पॉजिटिव रहा बृहस्पति चंद्र कंजक्शन फिफ्थ हाउस रोच गज किशोर जुग रोच बहुत भल आटीच्यूड्र पा रोच बहुत भल स्वभाव पिला रोच अनेस्ट रहा पिलार फ्यूचर बहुत भल अच्छी प्रोफेशनल करियर बहुत भल कर प्रत्येक शनिवार दिन शिवलिंग में कंचा क्षीर चढ़ातु और सतीश देव पिलार नागोत्र चढ़ातु प्रत्येक दिन शनि बीज मंत्र जप करतु ओं खांग खी खुंस शनिश्चरा नाम प्रत्येक दिन सतीश थर जप करतु ब्लैक कलर को टोटाली एवोड करतु ग्रीन कलर येलो कलर सिल्वर कलर को अधिक यूज करतु बहुत भल फ्यूचर अच्छी बहुत भल एजुकेशन पाइपर पिला दर्शक बंधु वर्तमान समय ही गोटे ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करते एमबीबीएस पढ़ापढ़ी सारूँ स्पेशलाइजेशन आप इच्छा रखुंट पोस्ट ग्रेजुएशन करा चाहते पीजी करा चाहते एमडी रे पीजी करा चाहते देखते हरस्कोप सूर्य चंद्र बृहस्पति जब बहुत भल अच्छी लग्नाधिपति जब रोचे सूर्य चंद्र बृहस्पति लग्न को राशि को सिक्स हाउस को इनफ्लुएंस करुच्च सूर्य चंद्र बृहस्पति तेल पॉजिट रेडिसीन आपड़ करूँ बहुत भल रहा मेडिसीन स्पेशलिस्ट हो पारे बहुत भल जोग रोचे कितु देखु विशेषकर जब बृहस्पति दशा चलुची कि चंद्रदशा कि सूर्य दशा चलार अच्छी पढ़ापढ़ी करने समय जमीक आप पिजी करजी समय जब बहुत भल दशा चलुची सूर्य चंद्र कि बृहस्पतिर तेल मेडिसीन फिल्ड को गले बहुत भल रहा मेडिसीन फिल्ड में जहाँ भी आप पढ़ापढ़ी करेंगे मेच्योर रे बहुत भल स्किल रोत भल कर बहुत भल मेडिसीन स्पेशलिस्ट हो पारे आप देखते हरस्कोप जहाँ भी जोग रोचे आपको दशा जब चलुच्चे इम्प्लीमेंट हो पार बहुत भले एचिवमेंट पापर जब नेगेटिव प्लानेट्र दशा आसबार अच्छी आप सक्सेपरि ना स्ट्रगल करेंगे जहाँ भी आप पढ़ापढ़ी करते कि ना कि स्ट्रगल आसव समस्या भितर को टाणी आसवे जितेबाद आप पिजी कर देखते स्पेशलाइजेशन कौन रखिए एमएस जदि करा चाहते जदि आप सर्जरी को जीवा चाहते देखते विशेषकर पापग्रह प्रभाव रहा दरकार लग्न मोन सिक्स हाउस जदि रोचे बहुत भल विशेष करी मंगल इनफ्लुएंस रहा दरकार मंगल केतुर इनफ्लुएंस जब रोचे आप हरस्कोप लग्न में मंगल केतुर जोग रोच अंगारक जोग कि सिक्स हाउस जोग रोच कि मून सहित कनेक्शन रखुच्छी मंगल केतुर जोग एवं सिक्स हाउस एट हाउस ट्वेल्थ हाउस मंगल केतु मंगल राहु मंगल शनि इनफ्लुएंस रोच कंजक्शन रोच बहुत पॉजिटिव रहा सर्जरी को जातु सर्जरी विभाग में आप बहुत भल करेंगे आप पोस्ट ग्रेजुएसन करुँचे पॉजिटिव रहा आउ जे कलेज जोड़ सहित कथा हेलो हेलो आज्ञा कौन तो काविश जानी भाई आज्ञा नमस्कार नमस्कार सर मु सुंदरगढ़ डिस्ट्रिक्ट रु कहू छी कौन तो आपन को जन्म तारीख सर मु मो पुतरा विषय जानतो कौन तो जन्म तारीख 27/3/2012 27 हेलो हेलो आउ थोर कौन तो 27 मार्च 27 मार्च 2012 अच्छा अच्छा ठीक अच्छे आज्ञा हरस्वती देखिए आपंकर लग्न बिछा लग्न लग्नाधिपति मंगल आप टेन्थ हाउस पोजिशन रोचे बकरी अवस्था जेहेतु लग्नाधिपति आपंकर मंगल रोच बकरी अवस्था रोच प्रत्येक समय दुष्ट हे मानसिक अस्थिरता रनसेंट्रेस लेक कर पढ़ापढ़ी इच्छा रखनी जेहेतु वृष राशि रोच कृतिका नक्षत्र वृष राशि 3/2 वृष राशि लॉर्ड शुक्र आपंकर सिक्स हाउस पोजिशन रोचे बृहस्पति सहित कंजक्शन कर जेहेतु चंद्र केतुर जोग रोच हाइपर हो प्रत्येक कथा चिड़ी जा रागी जा क्रोध आसी इरीटेसन प्रत्येक समय आसी जा वर्तमान समय जहाँ भी चली चंद्र रे शुक्र चलती नेगेटिव समय आग को बहुत भल समय आपन को नवेम्बर पर 26 नवेम्बर 2021 पर जहाँ भी पढ़ापढ़ी वर्तमान करुच ग्रोथ आसपार बहुत भल पढ़ापढ़ी रु कनसेट्रेसन लेक कर गोटे प्रतिकार आपड़ करूँ रईट हेंड्र लिटिल फिंगर गोटे मून स्टोन पिन्धातु बहुत भल मानसिक स्थित रोत भल एजुकेशन अच्छी पिलार कहीं सूर्य पुदार कंजक्शन रोच टेक्निकाल फिल्ड को जापर पिला सफ्टवेयर इंजिन इंजीनियर होवार जोग रोचे जेहेतु आप चंद्र दुर्बल अच्छी प्रत्येक सोमवार दिन शिवलिंग में कंचा क्षीर चढ़ातु और सतैश देव
ପିଲାର ନାମ କତିରେ ଜଣାନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ଏଜୁକେସନ୍ ପାଇପାରିବ ପିଲା। ଆଉ ଜଣେ କଲେଜ ଯୋଡ଼ିଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ପୁଅ ବିଷୟରେ ତ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ପୁଅ ନାଁ ଦିବ୍ୟାଂଶୁ ଦାସ, ଜନ୍ମ ତାରିଖ ହଉଛି 2018 ମସିହା ସନ୍ଧ୍ୟା 7:49। ତାରିଖ କୁହନ୍ତୁ ଆଜ୍ଞା। ଡିସେମ୍ବର 2018 ଆଜ୍ଞା। ତାରିଖ କୁହନ୍ତୁ, କନଫ୍ୟୁଜ୍ ହଉଛନ୍ତି ବହୁତ ଆପଣ। 27 December 2018। अच्छा, छोट पिला तो बदमाश हम। ठीक अच्छे आज्ञा, आप घर सब देखा, पुअर सब देखा, लग्न कर्कट लग्न लग्नाधिपति चंद्र आप सेकेंड हाउस पोजिशन हो सिंह राशि, पूर्व फाल्गुन नक्षत्र सिंह राशि 11/5। सिंह राशि लॉर्ड सूर्य आप सिक्स हाउस पोजिशन हो शनि सहित युक्त अच्छी, शनि सूर्य कंजक्शन समय समय हेल्थ इश्यू आसवर संभावना रोचे, वर्तमान समय नेगेटिव अच्छी, हेल्थ मध्य खराब रोचे। शुक्र में राहु चलिए नेगेटिव समय वर्तमान हेल्थ पर 2021 नवेम्बर पर्यंत, 25 नवेम्बर 2021 पर्यंत नेगेटिव रोचे हेल्थ इश्यू समय समय आसवर संभावना रोचे। आगक बहुत भल समय आुक्र बृहस्पति 25 नवेम्बर 2021 पर बहुत भल समय आढ़ापढ़ी हेल्थ पर पॉजिटिव र जेहेतु बृहस्पति भाग्याधिपति फिफ्थ हाउस पोजिशन नौच बुध बृहस्पति कंजक्शन नौ विद्या बुद्धि जोग रोच एजुकेशन बहुत भल कर पिलार शिक्षा बहुत भल रोच कमर्स फिल्ड को जापर एमबीए कर फ्यूचर ग्रोथ अच्छी बहुत भल सक्सेस मिल पार वर्तमान समय प्रत्येक शुक्रवार दिन शिवलिंग में दही समर्पण करूँ और 27 देव पिलार नामक्षेत्र में चढ़ातु और प्रत्येक दिन संकट नाशन गणपति स्तोत्र पाठ करूँ बहुत भल फ्यूचर अच्छे पिलार बहुत भल हेल्थ रहा। तो दर्शक बंधु आलोचना करतेबीबीएस पाई स्पेशलाइजेशन करा चाहते पिजी करा चाहते देखते विशेषकर कौन रोचे आपको जुग जतक आप स्किन में जवाक चाहते स्किन स्पेशलिस्ट हो चाहते डर्माटोलोजिस्ट करा चाहते आपंकर पोस्ट ग्रेजुएसन देखते हरस्कोप्रे कौन कौन जो रोच विशेषकर देखो स्किन रारग्रह बुध राहु सहित जब कंजक्शन करुच्च लग्नादि सहित लग्नाधिपति सहित कनेक्शन रखुच्छी किंवा सिक्स हाउस लॉर्ड सहित मून लॉर्ड सहित जदि कनेक्शन रखुच्छी तेल बहुत भल रकिन स्पेशलिस्ट हाँपाई आपन को चर्म रोग विशेषज्ञ हाँपाई बहुत भल जोग रही बुध राहुल कंजक्शन होपे लग्न में सिक्स हाउस फोर्थ हाउस कि टेन्थ हाउस आप डिसीजन नहीं पारे जदि आप डर्माटोलोजिस्ट करा चाहते पोस्ट ग्रेजुएसन स्किन स्पेशलिस्ट बहुत भल हो पारे मेच्योर हो पारे कि देखो जदि बुध दशा आसवर अच्छे आग को बहुत पजिट रहा जहाँ भी पढ़ाक चाहते जहाँ भी डिसीजन ना चाहते बहुत पजिट हो पार जदि नेगेट प्लानेट दशा चली आपन जहाँ डिसीजन नौकरी नेगेट हो विशेषकर देखो स्किन को जब जावाक चाहते बुधर दशा आसे मेच्योर रे जहाँ भी डिसीजन ने जहाँ भी पढ़ापढ़ी करेंगे बहुत भल आप शिखिपारे बहुत भल जापर मेच्योर रे उत्तरोत्तर उन्नति आपे जहाँ भी आप पोस्ट ग्रेजुएसन करुँचान मास्टर डिग्री करुँच बहुत भल एचिवमेंट पाई आउ जे कलेज जोड़ सहित कथा। हेलो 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 आज्ञा कौन तो काविश जानिबे ठीक है जांगो मो हस्बैंड को जॉब भी सिर्फ ये जाने आ जाऊंगे कौन तो जन्म तारीख। हेलो टीवी का वॉल्यूम को प्रथम आप अपना म्यूट करों तो टीवी का वॉल्यूम को म्यूट करों तो जांगो मो हस्बैंड को जॉब भी सिर्फ ये जाने कौन तो जन्म तारीख को कौन तो हेलो
କଲ୍ଟି କଟିଯାଇଛି ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ହରସ୍କୋପ୍ରେ ଯୋଗକୁ ଦେଖୁଛନ୍ତି, ଯେତେବେଳେ ଆପଣ ସ୍ପେଶିଆଲ କରିବାକୁ ଚାହୁଁଛନ୍ତି, ସ୍ପେଶାଲିଷ୍ଟ ରଖିବାକୁ ଚାହୁଁଛନ୍ତି, ପିଜି କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ମେଡ଼ିକାଲ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ହରସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି। ଯେମିତିକି ଆଲୋଚନା କରୁଛନ୍ତି ଆପଣଙ୍କୁ ସ୍କିନ୍ ସ୍ପେଶାଲିଷ୍ଟ ହେବା ପାଇଁ କ'ଣ କ'ଣ ଯୋଗକୁ ଦେଖିବା ଦରକାର, ବିଶେଷ କରି ସ୍କିନ୍କୁ ଯିବାକୁ ହେଲେ ଆପଣ ଦେଖନ୍ତୁ ବୁଧ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ମେଚ୍ୟୁର ରହିବେ। ବୁଧ ରାହୁର କଞ୍ଜେକ୍ସନ୍ ଯେତେ ରହୁଛି ହରସ୍କୋପ୍ରେ ବୁଧ ଯଦି ଷ୍ଟ୍ରଙ୍ଗ ରହୁଛି, ଯେମିତିକି ମିଥୁନ ରାଶିରେ କନ୍ୟା ରାଶିରେ ରହୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ସିକ୍ସ ହାଉସ୍ର ଲର୍ଡ ସହିତ ଇନଫ୍ଲୁଏନ୍ସରେ ରହୁଛି, ବହୁତ ଭଲ ରହିବ। ଯଦି ସ୍କିନ୍କୁ ଯାଉଛନ୍ତି ଆପଣ ବହୁତ ଭଲ ଶିଖିପାରିବେ, ବହୁତ ଭଲ ମଧ୍ୟ ଆପଣ ଜବ୍ ପାଇପାରିବେ। ବୁଧ ରାହୁର କଞ୍ଜେକ୍ସନ୍ ଆପଣଙ୍କୁ ସ୍କିନ୍ ସ୍ପେଶାଲିଷ୍ଟ ହେବା ପାଇଁ ବହୁତ ଭଲ ଯୋଗ ରହିବ। ଯଦି ଆପଣ କାର୍ଡ଼ିଓଲୋଜିକୁ ଯିବାକୁ ଚାହୁଁଛନ୍ତି, ଆପଣ ହାର୍ଟ ସର୍ଜନ୍ ହେବାକୁ ଚାହୁଁଛନ୍ତି, ହରସ୍କୋପ୍ରେ ଦେଖନ୍ତୁ ହରସ୍କୋପ୍ରେ ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଫୋର୍ଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର, ଫୋର୍ଥ ହାଉସ୍ର ଲର୍ଡ ସହିତ ଯଦି ସୂର୍ଯ୍ୟ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ହାର୍ଟ ସର୍ଜନ୍ ଆପଣ ହୋଇପାରିବେ। ସୂର୍ଯ୍ୟର କାରାଗ୍ରହ ମଙ୍ଗଳ ସହିତ ଯଦି କଞ୍ଜେକ୍ସନ୍ କରୁଛି, ସୂର୍ଯ୍ୟ ମଙ୍ଗଳର କଞ୍ଜେକ୍ସନ୍, ସୂର୍ଯ୍ୟ ମଙ୍ଗଳ ରାହୁର କଞ୍ଜେକ୍ସନ୍, ବିଶେଷ କରି ଯଦି ଜାତକ ରହୁଛି ଆପଣଙ୍କର ଲଗ୍ନରେ, ଫୋର୍ଥ ହାଉସ୍ରେ, ସିକ୍ସଥ ହାଉସ୍ରେ, ମୁନ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ସିଂହ ରାଶି ରହୁଛି, ପିଛା ରାଶି ରହୁଛି, ତାହେଲେ ପଜିଟିଭ୍ ରହିବ। କାର୍ଡ଼ିଓଲୋଜିରେ ଆପଣ କରିପାରିବେ, ଆପଣଙ୍କର ମାଷ୍ଟର୍ ଡିଗ୍ରୀ ବହୁତ ଭଲ ରହିବ, ହାର୍ଟ ସର୍ଜନ୍ ବହୁତ ଭଲ ହୋଇପାରିବେ। କିନ୍ତୁ ଦେଖନ୍ତୁ ଯେତେବେଳେ ଆପଣ କାର୍ଡ଼ିଓଲୋଜିକୁ ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ସୂର୍ଯ୍ୟ କିମ୍ବା ମଙ୍ଗଳ ଦଶା ଅନ୍ତର୍ଦଶା ଚାଲିବା ଦରକାର। ଯେତେବେଳେ ଆପଣ ପଢ଼ାପଢ଼ି କରୁଛନ୍ତି, ମାଷ୍ଟର୍ ଡିଗ୍ରୀ କରୁଛନ୍ତି, ସେ ସମୟରେ ମେଚ୍ୟୁର ସମୟ ଚାଲିବା ଦରକାର। ଯେମିତିକି କାର୍ଡ଼ିଓଲୋଜିର କାରାଗ୍ରହ ସୂର୍ଯ୍ୟ ଯଦି ଅଛି, ଷ୍ଟ୍ରଙ୍ଗ ଅଛି, ହରସ୍କୋପ୍ରେ ସମୟ ଚାଲିଛି, ତାହେଲେ ବହୁତ ଭଲ ଶିଖିପାରିବେ ଆପଣ। ଏଜୁକେସନ୍ ବହୁତ ଭଲ ରହିବ। ମାଷ୍ଟର୍ ଡିଗ୍ରୀ ଯାହା ବି କରୁଛନ୍ତି, ଉତ୍ତରତର ଉନ୍ନତି କରିବେ ଆପଣ। ଆଉ ଜଣେ କଲେ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ଝିଅ ବିଷୟରେ ଟିକେ ଜାଣେ। କୁହନ୍ତୁ ଜନ୍ମ ତାରିଖ। ସାର୍ 98 ଅଗଷ୍ଟ 11। 11 ଅଗଷ୍ଟ 1998। ସମୟ କୁହନ୍ତୁ। ସାର୍ 8:54 ମଙ୍ଗଳବାର ଦିନ କି ରାତି? ସାର୍ ରାତି। ଜନ୍ମସ୍ଥାନ କୁହନ୍ତୁ। ସାର୍ ରାଉରକେଲା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସେ ଏମ୍ ଫାର୍ମା କରୁଛି, ଏଇଟା ତାର ସେକେଣ୍ଡ ଇୟର, ଆଉ ଚାକିରି ବିଷୟରେ ଟିକେ, ଆଉ ବାହାଘର କେବେ କ'ଣ ହବ, କୋଉ ଜାଗାରେ ଭଲ ଜାଣି ହବ, କ'ଣ ଟିକେ କଥା। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ, ମୀନ ଲଗ୍ନ, ମୀନ ରାଶି, ଲଗ୍ନାଧିପତି ରାଶି ଅଧିପତି ଲଗ୍ନର ପୋଷଣ ନେଉଛି, ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି। ଆପଣଙ୍କ ଜାତକରେ ଗଜକେଶର ଯୁଗର ରହୁଛି ଆପଣଙ୍କୁ ବହୁତ ଭଲ ଯୁଗ, ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍, ବହୁତ ଭଲ ଅନିଷ୍ଠ ଅଛି ପିଲା, ବହୁତ ଅଧିକା ଡେଡିକେସନ୍ ଅଛି ଫ୍ୟୁଚର ପାଇଁ, ପ୍ରଫେସନାଲ କ୍ୟାରିୟର ପାଇଁ, ଏଜୁକେସନ୍ ପାଇଁ ମଧ୍ୟ। ଫିଫ୍ଥ ହାଉସ୍କୁ ଦେଖିବା, ଫିଫ୍ଥ ହାଉସ୍ରେ ମଙ୍ଗଳ ଶୁକ୍ର ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛି, ଯାହା ବି ପଢ଼ାପଢ଼ି କରୁଛି ମେଚ୍ୟୁର ହେଉଛି, କିନ୍ତୁ କିଛି ନା କିଛି ହେଲ୍ଥ ଇସ୍ୟୁ ଆସିଯାଉଛି, କିଛି ନା କିଛି ଷ୍ଟ୍ରଗଲ୍ ଅଧିକା କରିବାକୁ ପଡ଼ୁଛି, ପରିଶ୍ରମ ଅଧିକା କରିବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। 2022 ଅଗଷ୍ଟ ପରେ ପରେ, 20 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଯୋଗ ରହୁଛି। ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ମେଚ୍ୟୁର ଅଛି, ଷ୍ଟ୍ରଙ୍ଗ ଅଛି, କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଯେହେତୁ ଆପଣ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପ୍ରେ ବକ୍ରି ଅବସ୍ଥାରେ ଫିଫ୍ଥ ହାଉସ୍ରେ ପୋଷଣ ନେଉଛି, ମ୍ୟାରେଜ୍ରେ ମଧ୍ୟ କିଛି ନା କିଛି ବିଳମ୍ବ ରହୁଛି, ମ୍ୟାରେଜ୍ର ଯୋଗ ରହୁଛି ଆପଣଙ୍କୁ। 2023 ଅକ୍ଟୋବର ପରେ ପରେ, 20 ଅକ୍ଟୋବର 2023 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି। ମ୍ୟାରେଜ୍ ଘରଠୁ ଉତ୍ତର ଦିଗରେ ହେବ, ବହୁତ ବଡ଼ ଟେକ୍ନିକାଲ ସେକ୍ଟରରେ ପିଲା ସହିତ ହେବ, ବିଶେଷ କରି ଦେଖନ୍ତୁ ସଫ୍ଟୱେୟାର ଫିଲ୍ଡରେ ପିଲା ଜବ୍ କରୁଥିବ, ପିଲାର ମଧ୍ୟ ଆଟିଚ୍ୟୁଡ୍ ବହୁତ ଭଲ ରହିବ, ଅନେଷ୍ଟ ମଧ୍ୟ ମ୍ୟାରେଜ୍ ପାର୍ଟନର ରହିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ମ୍ୟାରେଜ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେଦ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫ୍ୟୁଚର ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଯେତେବେଳେ ଆପଣ ଦେଖନ୍ତୁ ଯୋଗ ହରସ୍କୋପ୍ରେ, ଯେତେବେଳେ ଆପଣ ପିଜି କରିବାକୁ ଚାହୁଁଛନ୍ତି ମେଡ଼ିକାଲ ଫିଲ୍ଡରେ, ସ୍ପେଶିଆଲି କ'ଣ ଆପଣ କରିବେ, ଚୁଜ୍ କରିବେ, ଦେଖୁଛନ୍ତି ଆପଣଙ୍କ ହରସ୍କୋପ୍ରେ। କାର୍ଡ଼ିଓଲୋଜିକୁ ଯିବାକୁ ଯେତେବେଳେ ଚାହୁଁଛନ୍ତି, ହାର୍ଟ ସର୍ଜନ୍ ହେବାକୁ ଚାହୁଁଛନ୍ତି ହରସ୍କୋପ୍ରେ, ସୂର୍ଯ୍ୟ ବିଶେଷ କରି ଆତ୍ମାକାର ଗ୍ରହ, ସୂର୍ଯ୍ୟ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ଯେମିତିକି ମେଷ ରାଶିରେ ଉଚ୍ଚ ଅଛି, କିମ୍ବା ସିଂହ ରାଶିରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ପଜିଟିଭ୍ ରହିବ ଆପଣ। ଯାହା ବି ପଢ଼ାପଢ଼ି କରୁଛନ୍ତି, ସୂର୍ଯ୍ୟ ରାହୁ ମଙ୍ଗଳ କିମ୍ବା ବୃହସ୍ପତି ଯଦି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରସ୍କୋପ୍ରେ, ହାର୍ଟ ସର୍ଜନ୍ ହେବା ପାଇଁ ବହୁତ ଭଲ ଯୋଗ ରହିବ। ଚନ୍ଦ୍ର ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି ଆପଣ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହେଉଛନ୍ତି ତାହେଲେ କନ୍ସେନଟ୍ରେସନ୍ ବହୁତ ପଜିଟିଭ୍ ରହିବ। ଯାହା ବି ଆପଣ କନ୍ସେନଟ୍ରେଟ୍ କରିବେ, ଯାହା ବି ପ୍ରପର୍ ଡିସିସନ୍ ନେବେ ଇନ୍ଷ୍ଟାଣ୍ଟଲି, ଯାହା ବି ସର୍ଜରୀ ଆପଣ କରୁଛନ୍ତି, ଯେତେବେଳେ ବି ଆପଣ କରୁଛନ୍ତି, ଯାହା ବି ଶିଖୁଛନ୍ତି,
ଇନ୍ଷ୍ଟାଣ୍ଟ ଡିସିସନ୍ ନେବା ପାଇଁ ଦେଖନ୍ତୁ। ଯଦି ମୁନ୍ ବହୁତ ଭଲ ଅଛି ତାହେଲେ ଆପଣଙ୍କର କ୍ୟାରିୟର ଆପଣଙ୍କର ପ୍ରଫେସନାଲ କ୍ୟାରିୟର ପଜିଟିଭ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ସେ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ, ଝିଅର ଡେଟ୍ ଅଫ୍ ବାର୍ଥ କହିବି? ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା 11/5/1995। ସମୟ କୁହନ୍ତୁ। 11/5/1995 ରାତି 8:20। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଉଛି କଟକରେ ଓଡ଼ିଆ ବଜାର। କଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଜାଣିବାକୁ ଚାହୁଁଛି ଝିଅ ଆଉ ପଢିବ ନା ଆଉ ଭବିଷ୍ୟତ ବିଷୟରେ ଆଉ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ବର୍ତ୍ତମାନ କଣ ପଢୁଛନ୍ତି ପିଲା? ଆଜ୍ଞା ସେ ଏମ୍ସିଏ କରିଛି। ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଆପଣଙ୍କର ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି। ସିଂହ ରାଶିରେ ପଜିଟିଭ୍ ଅଛି, ଯାହା ବି ଡିସିସନ୍ ନେଉଛନ୍ତି ପଜିଟିଭ୍ ରହୁଛି ଲାଇଫ୍ରେ। ଯାହା ବି କ୍ୟାରିୟର୍ ପାଇଁ ଏଫର୍ଟ କରୁଛନ୍ତି ପଜିଟିଭ୍ ରହିବ, ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ସମୟ ଚାଲିଛି ରାହୁରେ କେତୁ, ରାହୁ ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ନେଉଛି। କେତୁ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ରେ ପୋଜିସନ୍ ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ କେତୁର କଞ୍ଜକ୍ସନ୍ ଅଧିକା ପଢ଼ିବା ପାଇଁ ଇନ୍ଫ୍ଲୁଏନ୍ସ ରହିବ। ଚାକିରି କରିବା ପାଇଁ ଆପଣ ଇଣ୍ଟରେଷ୍ଟ ରଖିବେ ନାହିଁ, କିଛି ନା କିଛି ନେଗେଟିଭ୍ ରହୁଛି ଆପଣଙ୍କୁ ସର୍ଭିସ୍ ପାଇବା ପାଇଁ। ବର୍ତ୍ତମାନ ନେଗେଟିଭ୍ ସମୟ ଅଛି, ଆଗକୁ ବହୁତ ଭଲ ସମୟ ଅଛି ସର୍ଭିସ୍ ପାଇବା ପାଇଁ। 2022 ସେପ୍ଟେମ୍ବର ପରେ ପରେ 25 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଯୋଗ ରହୁଛି। ଗୋଟେ ପ୍ରତିକାର କରନ୍ତୁ ସର୍ଭିସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଗୋଟେ ରୁବି ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ କ୍ୟାରିୟର ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ରହିବ। ମ୍ୟାରେଜ୍ ପାଇଁ ଜାଣିବାକୁ ଚାହୁଁଛନ୍ତି? 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ ଶୁକ୍ର 5th ହାଉସ୍ର ପୋଜିସନ୍ ରହୁଛି ଉଚ୍ଚ ଅବସ୍ଥାରେ। ନବାଂଶରେ ଦେଖିବା ଶୁକ୍ର ଆପଣଙ୍କର ବର୍ଗତମ୍ୟ ଅବସ୍ଥାରେ ଉଚ୍ଚ ରହୁଛି, ପଜିଟିଭ୍ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ମ୍ୟାରେଜ୍ର ସମୟ ଆପଣଙ୍କୁ ଆସୁଛି 2022 ନଭେମ୍ବର ପରେ ପରେ, 19 ନଭେମ୍ବର 2022 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି। ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ। ଘରଠୁ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଯେମିତିକି MBBS ଆପଣ ଯେତେବେଳେ ସରିଲା ପରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ମାଷ୍ଟର୍ ଡିଗ୍ରୀ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ହରସ୍କୋପ୍ରେ କ'ଣ ଯୋଗ ରହୁଛି। ବିଶେଷ କରି ଇନିସିଆଲି ଆପଣ ଯଦି ମେଡିସିନ୍କୁ ଯିବାକୁ ଚାହୁଁଛନ୍ତି, MD କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ହରସ୍କୋପ୍ରେ ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ MD କରନ୍ତୁ, ବହୁତ ଭଲ ରହିବ ଆପଣଙ୍କୁ ଫ୍ୟୁଚର୍ରେ। ଯାହା ବି ଆପଣ ପ୍ରଫେସନାଲ୍ କ୍ୟାରିୟର୍ କରିବାକୁ ଚାହୁଁଛନ୍ତି ପଜିଟିଭ୍ ରହିବ। ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ଆପଣଙ୍କ ଲଗ୍ନ ଉପରେ 4th ହାଉସ୍ ଉପରେ ଏବଂ ଆପଣଙ୍କ 5th ହାଉସ୍ ଉପରେ 6th ହାଉସ୍ ଉପରେ, ବିଶେଷ କରି ମଙ୍ଗଳ ଶନି ରାହୁ କେତେ ଯଦି ଇନ୍ଫ୍ଲୁଏନ୍ସ ରଖୁଛନ୍ତି ତାହେଲେ ବିଶେଷ କରି ଆପଣ ସର୍ଜରୀକୁ ଯାଆନ୍ତୁ, MS କରନ୍ତୁ। ଆପଣ ସର୍ଜରୀରେ ଆପଣ କରନ୍ତୁ ମାଷ୍ଟର୍ ଡିଗ୍ରୀ, ବହୁତ ଭଲ ପଜିଟିଭ୍ ରହିବ। ଦେଖନ୍ତୁ ଡିସିସନ୍ ନିଅନ୍ତୁ, ବିଶେଷ କରି ଆପଣ ଯେତେବେଳେ ସର୍ଜରୀ କରିବାକୁ ଚାହୁଁଛନ୍ତି, ସର୍ଜରୀରେ ଯିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ମଙ୍ଗଳ ଶନି କେତୁ ରାହୁର କଞ୍ଜେକ୍ସନ୍ ନେଉଛି, ମଙ୍ଗଳ ରାହୁର କଞ୍ଜେକ୍ସନ୍ ମଙ୍ଗଳ କେତୁର କଞ୍ଜେକ୍ସନ୍ ନେଉଛି 6th ହାଉସ୍ର ଲଗ୍ନରେ, ତାହେଲେ ଆପଣ ଡିସିସନ୍ ନିଅନ୍ତୁ, ସର୍ଜରୀକୁ ଯାଆନ୍ତୁ, ବହୁତ ଭଲ ରହିବ। ମାଷ୍ଟର୍ ଡିଗ୍ରୀ କରୁଛନ୍ତି, ପଜିଟିଭ୍ ରହିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ, ଅନ୍ୟ କିଛି ସ୍ପେଶାଲାଇଜେସନ୍ ଉପରେ। ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, କେତେ ପଜିଟିଭ୍ ରହିବ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।